ବୋଇତ ବନ୍ଧାଣ। ପ୍ରତ୍ୟେକ ଓଡ଼ିଆ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିକୁ ବୋଇତ ବନ୍ଧାଣ ଉତ୍ସବ ଭାବେ ପାଳନ କରେ। ଗୋଟେ ଐତିହାସିକ ପରମ୍ପରାକୁ ମନେ ରଖିବାକୁ, ଇତିହାସରେ ଘଟିଥିବା ଦୁଃସାହସିକ ଯାତ୍ରା ଓ ସୁନ୍ଦର ଓଡ଼ିଆ ପରମ୍ପରାକୁ ଉଜାଗର କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ଏହି ଦିନ କଦଳୀ ପାଟୁଆର ଡଙ୍ଗାକୁ ନଦୀ, ସମୁଦ୍ର ଆଉ ପୋଖରୀରେ ଭସାନ୍ତି। ଅତୀତରେ ଓଡ଼ିଆ ଜାତିର ସମୃଦ୍ଧି ଆଉ ବୀରଗାଥା ଏହି ବୋଇତ ବନ୍ଧାଣି ଉତ୍ସବରୁ ଜଣାପଡ଼େ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ସବୁ ତୋର, ମାସକ ଧରମ ମୋର। ଏହି କଥାକୁ କହି ଗୋଟେ ଓଡ଼ିଆ ନିଜର ବିତି ଯାଇଥିବା ଗୌରବମୟ ଅତୀତକୁ ପୁଣି ଥରେ ମନେ ପକାଏ।